ଆଜ୍ଞା ମୋର ଘରେ ଭାଙ୍ଗିକିରି ଚାଳ ତଳେ ନଟିଗଲା। ମୋ ଘରେ ଗୋଟେ କାଲା ଖନା ପୁଅ, ଖନା କାଲା ପୁଅ। ତୁ ଆଜ୍ଞା ବାସନ ଦିଖଣ୍ଡ ବାଜିଲେ ବିଧବା ଲୋକ, ବାସନ ଦିଖଣ୍ଡ ବାଜିଲେ ଚଳିବି। ଆଜ୍ଞା ମୋର ପାଇଁ କିଛି ସଂସ୍ଥା ନାହିଁ, ମୋ ପୁଅ ସେ ଖନା କାଲା ପୁଅ ହେଇଛି, ମାଦଳ ଭଳିଆ କରୁଛି। ଆଜ୍ଞା ମୁଁ ଚଳିବି କେମିତି? ମୋର ସରକାରର ସଂସ୍ଥା ମୋ ପାଇଁ କିଛି ନାହିଁ। ମୋର ପୁଣି ମୋର ଫନି 3200 ନାହିଁ କି 95000 ସହିତ ଆଜ୍ଞା ନାହିଁ। ଆଜ୍ଞା ମୁଁ ଯେଉଁ ଭଳିଆ ଅବସ୍ଥାରେ ଚଳୁଛି ସେ ଇନକ୍ୱାରୀ କରିକିରି ଏବେ ଦେଖନ୍ତୁ, 5 ଥର ଇନକ୍ୱାରୀ ହେଇଛି। ମୁଁ ବି 10 ଥର ଆଇଲାଣି ବ୍ଲକ, 5 ଥର ଇନକ୍ୱାରୀ ହେଇଛି। ଆଜ୍ଞା ମୋ ପଇସା କାହିଁ, ମୋ ପଇସା କାହିଁ? ମୁଁ ସେ ଖନା ପୁଅକୁ ଧରିକି ଯାଉଛି। ଏବେ ମାଉସୀ କେମିତି ରହୁଛନ୍ତି? ଏବେ ଆଜ୍ଞା କ'ଣ କରିବୁ, ଯେମିତି ସେଇ ଚାଳ ଫାଳ ଖଣ୍ଡେ ପକେଇକିରି, ଚାଳ ଫାଳ ଖଣ୍ଡେ ଆଜ୍ଞା ପକେଇକିରି ସେଇ ଚାଳ କୁଡ଼ିଆରେ ଅଛୁ। ଆଉ ଯେମିତି ବାତ୍ୟା ପବନ ଆସୁଛୁ ଆଜ୍ଞା କ'ଣ କରୁଛୁ ନା, ସ୍କୁଲ ଘରକୁ ଦୌଡ଼ୁଛୁ, ଏଡ଼ିକି ଏଡ଼ିକି ଆଜ୍ଞା ଛୁଆ ଦୌଡ଼େ। ଦେଖିଲେ ଆଜ୍ଞା ମୁଁ ତୁମ ମୁଣ୍ଡ ସମ୍ଭାଳି ହେବନି ଯେଉଁ ଭଳିଆ ପରିସ୍ଥିତିରେ ମୁଁ ଅଛି। ଆଜ୍ଞା ମୁଁ କେମିତି କ'ଣ କରିବି? ସରକାର ମୋ ପାଇଁ କିଛି ସୁବିଧା କରିବନି? ସରକାର ତ କହୁଛନ୍ତି ସମସ୍ତଙ୍କୁ ଘର ଦିଆଗଲାଣି, ତାପରେ ପକ୍କା ଘର ଦିଆଯାଉଛି ସମସ୍ତଙ୍କୁ। ଖାଲି ହାୱା କରିଛି ସାର, ଖାଲି ସାର ଖାଲି ହାୱା କରିଛି, କାହିଁ ଏ ଯୋଜନା କାହିଁ, ଆମର କ'ଣ କାହିଁ, କେମିତି କାହିଁ? ଭତ୍ତା ମିଳୁଛି ଆପଣଙ୍କୁ? ଭତ୍ତା ଆଜ୍ଞା ଭତ୍ତା ମିଳୁଛି, ହଁ, ସବୁ ବାତ୍ୟାରେ ଭାଙ୍ଗି ତେମିତି ତଳେ ପଡ଼ିଯାଇଥିଲା। 1.5 ମାସ 2 ମାସ କାଳ ସ୍କୁଲ ଘରେ ରହିଲି, ଏଡ଼ିକି ଏଡ଼ିକି ଛୁଆମାନଙ୍କୁ ଧରିଲି।